जड़े सचिव जरिया जो भाव ओडार पैसा बजेट पारित खर्च करवा कथा किंतु बजेट पारित होगा पूर्व खर्च करंजूर करेंगे यह एक प्रश्नवाची बहुत दिन पर कलाहांडी जा तीन थर है मुझे ये कम दिन तले भवानीपाटना ब्लॉक को मुझे भवानीपाटना ब्लॉक रे अनौपचारिक भाव रे वीडियो सांगरे मोर आलोचना होवार थिला एवं तांको वीडियो कॉन्फ्रेंस हॉल रे मु बसथिले सेठी आलोचना समय रे कथा चालुचा सेठाकर गोष्ठी उन्नयन अधिकारी जे होचंती रीता कुमार मो सांगरे चेयरमैन भी थिले जिला परिषद थिले वाइस चेयरमैन थिले किसी समिति सभ्य भी थिले एवं मोर किसी कार्यकर्ता भी थिले से माने बस थिले ए समय रे हठात उत्क्षिप्त है गोष्ठी उन्नयन अधिकारी कहिले मु उग्र चंडी मते ए प्रकार कथाबार्ता कले मु चप्पल चप्पल पिटबी बोली मो सांगरे बसिकी बसवा चेयरमैन प्रफुल्ल साहू को ए प्रकार कथा कहले एवं सेठी सी भी कहते क्या पिटबी एवं मुझे मो सामने यदि आप प्रकार कथबार्ता करेंगे तेल ये मुला बेले कि प्रकार व्यवहार कर या तार नमूना स्पष्टता मारी हो चाटिया भाव में ब्लॉक को निजे चलाउं चेयरमैन को गुरुत्व दौना से कहते मु तो जहाँ भी हेल्ले असई दूसरी केसींगा ब्लॉक रे वीडियो केसींगार चेयरमैन को पूरे दौना ए प्रकार मंतव्य आज ये गोष्ठी उन्नयन अधिकारी ऑफिसर माने कहा बलर बलिया जद्वारा ए प्रकार शब्द सब निर्वाचित प्रतिनिधि मान व्यवहार कर गणतंत्र हत्या हो ना आज साधारण लोक तार विचार करवा समय आसी अवसर आस ये ऑडियो शुणापी अनिल भाई को निवेदन कर चार हजार कोटी टंकार ओडिशारे गोटे व्यवराद करम ओडिशा नवीन ओडिशा नारे आपण को मन थी 2018 निर्वाचन पूर्व से आम गाँ आम विकास नारे जो पैसा प्रदान करते विजु जनता दल कार्यकर्ता मान संतुष्ट कर भोट नवार जो योजना आज अधिका टा से समय पखापाखि अढ़े हजार कोटी टाँ लुट कर 50% रु अधिका कम नड़की रही आज 4000 कोटी टंका विजु जनता दल कार्यकर्ता कम दे
ସନ୍ତୁଷ୍ଟ କରି ପୁନର୍ବାର ଷଷ୍ଠ ବାର ମୁଖ୍ୟମନ୍ତ୍ରୀ ହେବାର ଲୋଭରେ ଓଡ଼ିଶାର ସମସ୍ତଙ୍କର ପଇସାକୁ ଆତ୍ମସାତ କରିବାର ଯୋଜନା କରୁଛୁ। ଏ ପଇସା କୌଣସି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାର ଧାନ ବିକାର ପଇସା ନୁହେଁ, ଆମ ସମସ୍ତଙ୍କର ପଇସା। ତେଣୁ ଏଇଠି ସବୁ ବିଧାୟକମାନଙ୍କର ଅଧିକାର ରହିବାର ଆବଶ୍ୟକତା ଅଛି। କେବଳ ବିଜୁ ଜନତା ଦଳର ବିଧାୟକ ଏବଂ କର୍ମକର୍ତ୍ତା ସଜେସନ୍ ଦେଲେ ତାହା ଗ୍ରହଣ ହେବ। ଏମଏଲଏ ଏମପି ଅଲଗା ପାର୍ଟିର ଦେଲେ ତାହାକୁ ମାନ୍ୟତା ଦିଆଯିବ ନାହିଁ। ଏଭଳି ଭାବରେ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହାର ସତ୍ୟାସତ ଆପଣମାନେ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ଏବଂ ଆଜି 5G ସରକାର ଏବଂ SPF ପଇସା 5G ନାଁରେ ଯେଉଁ ପଇସା ଦିଆହେଇଛି ସେଇଠି ଜଣେ ସଚିବ କଳାହାଣ୍ଡି ଜିଲ୍ଲାରେ ଯାଇକି କହୁଛନ୍ତି ଏତିକି ପଇସା ଦେଲେ ଚଳିବ, ଏତେ ଦିନ ପରେ ମଞ୍ଜୁର କଲେ ଚଳିବ ନାହିଁ, ମାସେ ନାହିଁ, ସାଙ୍ଗେ ସାଙ୍ଗେ ମଞ୍ଜୁର କରିକି ଦେଇଦେଉଛି। ସେ କିଏ ଏଭଳି ଭାବରେ କିମିଆ କଥାବାର୍ତ୍ତା କରିକି ଲୋକକୁ ପ୍ରଭାବିତ କରିବେ ତାହାକୁ ଲୋକ ବୁଝିପାରୁନାହାନ୍ତି। ନବୀନ ବାବୁ ସ୍ୱୟଂ ନିଜର କ୍ୟାବିନେଟକୁ ବିଶ୍ୱାସ ନ ନେଇକି ଜଣେ ସଚିବ ଜରିଆରେ ଯେଉଁ ଭାବେ ଓଡ଼ିଶାର ପଇସା ବଜେଟରେ ପାରିତ ହେଲା ପରେ ଖର୍ଚ୍ଚ କରିବା କଥା, କିନ୍ତୁ ବଜେଟ ପାରିତ ହେବା ପୂର୍ବରୁ ଖର୍ଚ୍ଚ କରିକି ପରେ କିଭଳି ଭାବରେ ମଞ୍ଜୁର କରିବେ ଏହା ମଧ୍ୟ ଏକ ପ୍ରଶ୍ନବାଚୀ ଅଛି। ଏବଂ ଯେଉଁ 5G ସରକାରର ପଇସା 5G କାମର ନାଁରେ ପଇସା ଦିଆହେଇଛି ସେଇଟା କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କାମ କରିବେ, ଅଲଗା କେହି ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ କାମ ହେବ ନାହିଁ। ଇଏ ଏକ ଅଗଣତାନ୍ତ୍ରିକ ପଦ୍ଧତି, ନବୀନ ବାବୁ ସ୍ୱୟଂ ନିଜେ ବୁଝିପାରୁନାହାନ୍ତି ଏବଂ ଓଡ଼ିଶାବାସୀ 5 ଥର ମୁଖ୍ୟମନ୍ତ୍ରୀ ହୋଇକି ଭଣ୍ଡେଇବାର ଯୋଜନା କରି ଚାଲିଛନ୍ତି। ଆମେ ତାହାକୁ ସାଧାରଣ ଲୋକଙ୍କୁ ଅବଗତ କରାଇବା ଆପଣମାନଙ୍କର ମାଧ୍ୟମ ହଉ ବିଚାର ହଉ, ଏ କଥା କେହି ଠିକ୍ ଢଙ୍ଗରେ କହୁନଥିବା କାରଣରୁ ଆଜି ବିଜୁ ଜନତା ଦଳର ବିଧାୟକମାନେ ମନ୍ତ୍ରୀମାନେ ସଚିବ ଆଗରେ ମୂଷା ପିଲାଙ୍କ ଭଳି କଥାବାର୍ତ୍ତା ହୁଅନ୍ତି। ସଚିବ ଯିବେ, MLA ମାନେ ମଞ୍ଚ ସଜାଡ଼ିବେ, ସଚିବ ଯାଇ ଭାଷଣ ଦେବେ, ଏହାଠାରୁ ଦୁଃଖର ବିଷୟ ଆଉ କ'ଣ ହେବ। ଏ ଓଡ଼ିଶା ପ୍ରଦେଶରେ 50% PC କାରବାର ହେଉଥିବା କାରଣରୁ ଆଉ କୌଣସି ଜାଗାରେ କାମ ଠିକରେ ହେଉନାହିଁ, ଆପଣ ସମସ୍ତେ ଏ ବିଷୟରେ ଜାଣିବା ଦରକାର ଆଉ ଆବଶ୍ୟକତା ଅଛି। ଆଉ ମୁଁ ବିଶେଷ ଲମ୍ବା ଭାଷଣ କରିବାକୁ ଚାହୁଁନାହିଁ, ଯାହାକୁ ଏତେ ବଳ ଦିଆହେଇଛି 5G ନାଁରେ ସାଧାରଣ ଜଣେ ସଚିବ IAS ଅଫିସର ଓଡ଼ିଶାର ବରିଷ୍ଠ IAS ଅଫିସରମାନେ ନ୍ୟୁନ ଦେଖେ ତାକୁ ମାର୍କିଂ କରି ରେଞ୍ଜରେ ଆଗ୍ରେ କରିକି ନବୀନ ବାବୁ ପାଖରେ ରଖିବା ଯେଉଁ ନୂଆ ଯୋଜନା ନବୀନ ଯୋଜନା କରିଛନ୍ତି ତାହା ଲୋକ ଅବଗତ ହେବାର ଆବଶ୍ୟକତା ଅଛି। ମୁଁ ବିଶେଷ ଭାବରେ ଦୁଃଖୀ ଏବଂ ମର୍ମାହତ, ଯାହାକୁ ଆମେ ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ବୋଲି କହୁଛୁ, ସେ ମୁଖ୍ୟମନ୍ତ୍ରୀ ଯଦି ନିଜେ କୌଣସି ବିଷୟ ନ ବୁଝିକି ଅଲଗା ଲୋକ ଜରିଆରେ ଯଦି ଶାସନଟାକୁ ଟେକିକି ଦେବେ ତାହେଲେ ଗଣତନ୍ତ୍ରର ହତ୍ୟା ହେଉଛି। ଏ ଗଣତନ୍ତ୍ର ରକ୍ଷା କରିବା ଆପଣ ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ଆଉ ସମସ୍ତଙ୍କୁ ଧନ୍ୟବାଦ।